ଜୟ ଜଗନ୍ନାଥ ସାଙ୍ଗମାନେ, ଅନୁଗୁଳର ମାର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ଆଉ ଏକ ଓଡ଼ିଆ ଅଥେଣ୍ଟିକ୍ ରେସିପି ମାଛ ମୁଣ୍ଡ ଛେଚେଡ଼ା। ତା ପାଇଁ ଦେଖନ୍ତୁ ଆମେ ପରିବା ନେଇଗଲେଣି। କଟା ହେଇଥିବା ଆଳୁ ଏବଂ କଖାରୁ ଛୋଟ ଛୋଟ ସାଇଜ୍ କାଟିବେ ଏବଂ ଗୋଟେ ଅଧା ବିଟ୍ରୁଟ୍ ଏବଂ କିଛି ଗୁଆଁର, କିଛି ଗାଜର ଏବଂ କଞ୍ଚା କଦଳୀ, ତା ସହିତ ଫୁଲକୋବି, ମୂଳା, ବାଇଗଣ ଏବଂ ବଡ଼ ସାରୁ, କିଛି ଟମାଟୋ। ଏବେ ଆମେ ସବୁ ପରିବାକୁ ଛାଣି ନେବା। ସବୁ ପରିବାକୁ ଛାଣି ନେଲେ ଆମକୁ ରେସିପିଟା ସହଜ ହେବ। ଆମେ ଚାହିଁଲେ ଘାଣ୍ଟ ବି କରି ନେଇ ପାରିଥାନ୍ତେ ତେଲରେ ନ ଛାଡ଼ି। ଏବେ ଆପଣ ଦେଖିପାରୁଥିବେ ଆମର ପ୍ରାୟ ସବୁ ପରିବା ଛଣା ହେଇସାରିଲାଣି। ପରିବା ଛଣା ହେଇସାରିବା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ପିଆଜ ହେଇସାରିବା ପରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟ ହେଇସାରିବା ପରେ ଟମାଟୋ, କଟା ହେଇଥିବା ଟମାଟୋ ଏବଂ ହଳଦୀ ଆଉ କିଛି କରି ମସଲା ଆଡ଼୍ କରିବା ଏବଂ କିଛି ସମୟ ପାଇଁ ମସଲାକୁ ହେବାକୁ ଛାଡ଼ିଦେବା ଏବଂ ଭଲ ଭାବରେ ଚଲେଇ ନେବା। ମସଲା ସେପଟେ ଆମର ହେଉଛି। ଏବେ ଆମେ ମୁଣ୍ଡକୁ ଛେଚି ନେବା ଏବଂ ଗୋଟି ଗୋଟି କରି ନେବା। ଦେଖନ୍ତୁ ଆମର ମୁଣ୍ଡକୁ ଆମେ ଛେଚି ନେଇଛନ୍ତି ଏବଂ ମୁଣ୍ଡ ସରିବା ପରେ ଏବେ ଆମେ ଆମର ମସଲା ମଧ୍ୟ ହେଇଗଲାଣି। ଏବେ ଆମେ ମସଲାକୁ ଭଲ ଭାବରେ ଘାଣ୍ଟି ନେଲା ପରେ ଆମେ ଏବେ ସବୁ ପରିବା ସେଥିରେ ଆଡ଼୍ କରିବା। ଯେହେତୁ ଆମର ପରିବା ସବୁ ଛଣା ହେଇଯାଇଛି, ତେଣୁ ଆମକୁ ଅଧିକ ସମୟ ତରକାରୀ ଲାଗିବନି। ଆମର ପରିବା ପଡ଼ି ସାରିବା ପରେ ଆମେ ମାଛକୁ ଏବେ ଆଡ଼୍ କରିବା ଏବଂ ମାଛକୁ ଆଡ଼୍ କଲା ପରେ ଭଲ ଭାବରେ ଘାଣ୍ଟି ନେବା ଏବଂ ଆମେ ପୂର୍ବରୁ ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲେ। ଯଦି କମ୍ ବେଶୀ ହୁଏ ତାହେଲେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଟେଷ୍ଟ କରିକି ମଧ୍ୟ ଲୁଣ ଆଡ଼୍ କରିପାରିବେ। ଏବେ ଆମର ମାଛ ଛେଚେଡ଼ା ହେଇସାରିଲାଣି। ଏବେ ଧନିଆ ପତ୍ର ଆମେ ଦେଲେଣି। ଯଦି ଆମର ଅନୁଗୁଳର ମାର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଛି ତାହେଲେ ନୂଆ ନୂଆ ରେସିପି ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମର ସର୍ଭିଂ ହେଇସାରିଲାଣି।